ଏବେ ତମେ ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି। ଆଜି ରୋଷେଇ କ'ଣ? ଆଜି ମସରୁମ ଆଳୁ ତରକାରୀ ହେଉଛି। ଆଉ କ'ଣ ଯେ କହୁନ ଟିକେ କ୍ଲିୟର କ'ଣ କ'ଣ ରୋଷେଇ ହେଉଛି? ଆଜି ମସରୁମ ଆଳୁ ତରକାରୀ ହେଉଛି। ଆଉ ଭାତ ରାତିରେ ଗରମ ଭାତ। ରାଜେଶ ଆସିଛନ୍ତି ଖବର। ହଁ ଭାଉଜ ଏବେ ତ ରୋଷେଇ କରୁଛନ୍ତି। ଦେଖନ୍ତୁ ଏବେ କ'ଣ କିଏ ଆସିଲା ଦେଖିବା। ବର୍ତ୍ତମାନ ଆମର ରାଜେଶ ହେଉଛି ଜିମ୍ରୁ ଫେରିଛନ୍ତି। ରାଜେଶ ଆସିଛନ୍ତି ଖବର ନେ ଦେଇ ଫରମାଇଛି ମସରୁମ ଆଳୁ ତରକାରୀ। ଆଉ ଜିମ୍ରେ କେ ରଙ୍ଗ ଲାଗିଲା? ଜିମ୍ରେ କେ ରଙ୍ଗ ଲାଗିଲା? ଲାଗିଲା ତ ସେମିତି ଲାଗିବ ଏମିତି ଲାଗିବ। ରୋଷେଇ କ'ଣ ଆସନ୍ତୁ ଯେ ଖାଇବେ ଆସନ୍ତୁ। ଆମ ରୋଷେଇ ଚାଲିଛି ଏବେ। ଆଉ କହୁନ କ'ଣ ଯେ କ'ଣ ପକେଇକି ରୋଷେଇ କରୁଛ କୁହ ଭଲସେ। କଞ୍ଚା ଲଙ୍କା ଦୁଇଟା, ପିଆଜ ଦୁଇଟା, ଅଦା ରସୁଣ ପେଷ୍ଟ ରୋଷେଇ ହେଉଛି ଆଉ। ତମେ ଯଦି ରୋଷେଇ କରିବ ଆମେ ମାନେ ନା କରନ୍ତୁ ଭାଇ, ତମେ ବଡ଼ ରୋଷେଇ ଆମେ ଛୋଟ ରୋଷେଇ। ହଉ ତମେ ରୋଷେଇ କର, କ'ଣ ହେଉଛି ଦେଖାଯାଉ। ଆଜି ଆମର ରୋଷେଇ ଚାଲିଛି ରାତି ପାଇଁ ମସରୁମ ଆଳୁ ତରକାରୀ। କିଏ ଖାଇବା ଆସନ୍ତୁ। ଆମ ରାଜେଶ ଏବେ ଆସିଲେ ଜିମ୍ରୁ। କ'ଣ କ'ଣ କଲ ଜିମ୍ରେ ଟିକେ କୁହ। ଜିମ୍ରୁ ଯାଇକି ଦୁଇଟା ଝିଅ ପଟେଇଲି। କ'ଣ ମସଲା ବର୍ତ୍ତମାନ ହେଇଗଲାଣି ନା? ଏବେ ଲଙ୍କା ଗୁଣ୍ଡ କରିବା। ଏବେ ହଳଦୀ କରିବ। ହେଇଗଲା। ଏଥର ଟିକେ ଟମାଟୋ ପକେଇବା। କ'ଣ ତମ ତେଜପତ୍ର ସର୍ଟ ପଡ଼ିଗଲା ଗୋଟିଏ ପକେଇଛ? ଆମର ଗରିବ ଲୋକ କିସ କରିବା, ଗୋଟିଏ ଗୋଟିଏ କାମ ଚଳେଇତେ ପଡ଼ିବ ନା। ଆଉ ଭଲ ନହେଲେ ମୁଁ ଦେଖିଲେ ଆଇକି ସବସ୍କ୍ରାଇବ କରିବିନି। ମସଲା କଷା ଚାଲିଛି। ଏବେ କ'ଣ କରିବ? ଏବେ ମସଲା ଟିକେ କଷିଦେବା, ଟମାଟୋ ସିଝିବା ଯାଏ। ଟମାଟୋ ବର୍ତ୍ତମାନ ମସଲା କଷା ସରିଗଲା। ତୁ କାହିଁ ପଳେଇ ପଛୁ? ଆଉ କ'ଣ ଯେ ଛତୁ ସବୁ ସରିଯାଇଛି? ହଁ, ଛତୁ ଆଳୁ ଭାଜିକି ରଖିଦେଇଛି। ଆମର ଛତୁ ସରିନି, ଆମର ଛତୁ ଅଛି। ଛତୁ ଆଳୁ ଭଜା କି ଛତୁ ଆଳୁ ଭଜା ରଖା ହେଇଛି। ମସଲା କଷା ହବ, ମସରୁମ ଆଳୁ ତରକାରୀ ହବ। ରାଜେଶ ଆଉ କିଛି କୁହ, ଭଲ ବର୍ତ୍ତମାନ ମସଲା ହେଇ ଆସିଲାଣି। ଆଉ ରାଜେଶ ଆପଣ କିଛି କୁହନ୍ତୁ। ଆପଣ ଯାଇଥିଲେ ହଉଛୁ ଜିମ୍କୁ, କ'ଣ କ'ଣ କଲେ ଟିକେ କୁହନ୍ତୁ। ଆପଣଙ୍କ ଜିମ୍ର ଜର୍ଣ୍ଣି ଟିକେ ଆମକୁ ଟିକେ ଶୁଣାଅ, ଆମେ ସେତେବେଳେ ଯିବା। କ'ଣ କରିବା, ଏଠି ବଡି ଫିଟନେସ୍ ପାଇଁ ଦରକାର। ଝିଅ ସବୁ ଛାଡ଼ିକି ପଳାଉଛନ୍ତି ଆଉ ସେଇ ଲଭ୍ ଛାଡ଼ି ଦେଇଛେ। ବର୍ତ୍ତମାନ ମସଲା ହେଇଗଲା। ଏଇଖିଣି ଯାଇକି ଭିଡ଼ିଓ ହଉ ଲୋକମାନେ ଦେଖିବେ ନା, ଇଣ୍ଟରେଷ୍ଟ ହେଲେ ଖାଲି ଟିକେ ସେଇଟା କଟା ଯିବ, ସେଇଟା ଭଲ ନାହିଁ। ମନେ ପଡ଼ୁଛି ଟିକେ ଫନି କରିବ ମାନେ ଯେମିତି ଲୋକମାନେ ଇଣ୍ଟରେଷ୍ଟ ହେବେ। ଜିମ୍ କରିକି ଆସିଲେ ନୂଆ ନୂଆ ଯାଉଛେ, କାହିଁକିନା ବହୁତ ଗୋଡ଼ ହାତ ବଥା କଷ୍ଟ ହେଉଛି ଆଉ। ଯେଇ ୱେଟ୍ ମୁଁ ଆଗରୁ ଘର ପାଖର 70 କିଲୋ 80 କିଲୋ ଏକଲା ଟେକିନଥିଲି ଧାନ ବସ୍ତା, ଏବେ ସେ 3 କିଲୋ ଡମ୍ବଲ ଟେକିବାକୁ ବହୁତ କଷ୍ଟ ହେଉଛି। ଦେଖିବା କ'ଣ ହେଉଛି ଆଉ। କାହିଁକିନା 15 ଦିନ ହେଲା ଜିମ୍ ଯାଉଛି, ମୁଁ 15 ଦିନ ମାସେ ହେଲାଣି। ଏତେ ଶୀଘ୍ର ତ ହେବ ନିହାତି ଟାଇମ୍ ଲାଗିବ ଜିମ୍ର। ତା ପାଇଁକି ଖାଇବା ଟାଇମ୍ ଦରକାର, ରେଷ୍ଟ ଦରକାର। ଏବେ କ'ଣ ପକାଉଛନ୍ତି? ପାଉଡର, ଗରମ ମସଲା, ଚିକେନ ମସଲା ପକେଇବା। ଏଇଟା କ'ଣ ପକେଇଲେ? ଗରମ ମସଲା, ଚିକେନ ମସଲା ପକେଇଲେ। ଦେଖନ୍ତୁ ମସଲା ଆମର ହେଇ ଆସିଲାଣି। ଏବେ ଆଳୁ ମସରୁମ ଦେଇଦେବା। ପାଣି ଦିଅ, ପାଣି ଦେଇଦେବା ମସଲାରେ। ହଁ, ସିମେଣ୍ଟ କର। ସିମେଣ୍ଟ ହେବ ନା କିଛି କରନି। ସିମେଣ୍ଟ ହେଲା ପରେ ସବୁ ଯାଇକି ଦେବ। ତା ମାଆ ମୋର ଖାଇଦେଲ ମୋତେ। ହଁ କହ। ଦେଖ ଭାଉଜ ଛତୁ ଆଳୁ ତରକାରୀ ଆଜି ଭାତ ହାଣ୍ଡିଟା ପୁରା ମୋର ଜଣା ପଡ଼ିଲାଣି ଆଉ। ଭାତ ହାଣ୍ଡି ତମେ ନେଇଯିବ, ଆଜି ରାତି ସାରା ରଖିବ ମୁଣ୍ଡ ପାଖରେ, ଶୋଇବ। ଯେତେବେଳେ ଭୋକ ଲାଗିବ ସେତେବେଳେ କାଢ଼ିକି ଖାଇବ।
ନା ନା ମୁଁ ଏକା ଖାଇଛି ଜିମ୍ କରିବାକୁ ଭୋକ ନାହିଁ ଭାବୁଛି କୋଉଠି ହାତ ତଥାପି କାମ କରିକି ଜିମ୍ କଲା ବହୁତ କଷ୍ଟ। ଏବେ କ'ଣ ପକେଇଲେ ଛତୁ ଆଉ ଆଳୁ? ଛତୁ ଆଉ ଆଳୁ ଦେବା ଏଥିରେ। ମସଲାକୁ ଟିକେ ଜୁମ୍ କରିଦିଅ ଦେଖନ୍ତୁ। ଆମ ଛତୁ ଆଳୁ ତରକାରୀ ହେଇଛି। ଏବେ ଛତୁ ଆଳୁ ଦେଇଦେବା। ତାକୁ ଟିକେ ସମୟ କଷିଦେବା। ଜାଗାରେ ଗ୍ରେଭି ଟିକେ କରିବ ମସ୍ତ କିନା। ଆଉ ତା ଯଦି ରୁଟି ଟିକେ ହେଇଥାନ୍ତା ତମେ ଖାଉଛ କ'ଣ କହିଥାନ୍ତି ବହୁତ ବହୁତ ଧନ୍ୟବାଦ ଦେଇଥାନ୍ତି। ଦେଖୁ ତ ଆମେ ତ ଓଡ଼ିଆ ତ ରୁଟି ତ ଖାଇବାନି ଆଉ। ଖାଇବାନି ଆମ ରାତିରେ ପଖାଳ ନହେଲେ ହେଲେ ଗରମ ଭାତରେ ଆମର ଦିନ ଯାଏ ଆଉ ରୁଟି କିଏ ଖାଇବ। ରହୁଛି ଆଉ କ'ଣ ତରକାରୀ ହେଇଗଲା ଏବେ? ନା ଆଉ 5 ତରକାରୀ ମିନିଟ୍ ଲାଗିବ। ଆହୁରି 5-10 ମିନିଟ୍ ମୋତେ ଭୋକ ଲାଗିବ ପୁରା। ହଁ ହେଇଗଲାଣି ଆଉ ଖାଇବ ଆଉ 5-10 ମିନିଟ୍। ଟିକେ କଷିଦେବା ମସଲାରେ ମସଲା ଟିକେ। ମୁଁ ସେ ବିନା କଷାରେ ଖାଇବି। ତ ଖାଇଦିଅ ଗରମ ଗରମ ହାତ ପୁରେଇ ଦିଅ। କ୍ଷୀର ଅଣ୍ଡା ସିଝେଇ ରଖିଛ ନା ରଖିନ? ହଁ ରଖିଛି। ହଁ ମୋ ପ୍ରୋଟିନ୍ ପାଉଡର ବି ରେଡ଼ି ଅଛି ଖାଇବ। ବର୍ତ୍ତମାନ ଭାଉଜଙ୍କର ରୋଷେଇ ସରିବା ପରେ ହେଇ ଆସିଲାଣି। ଆଉ କ'ଣ କୁହ? ଆଉ କ'ଣ କରିବା ଆଉ କିସ କରିବା ଗୋଡ଼ ହାତ ଟିକେ ବଥା ଯଦି ଟିକେ ମାଣ୍ଡି ଦେବ ଘଷି ସେ ଡାଲି ଭଜା ହବନି ମଟର ମାନେ ମଟର ଆଳୁ। ଏବେ କ'ଣ କଲେ ପାଣି ଦେଇଦେଲେ ଦେଖାଯାଉ ଆଉ କ'ଣ ହେଉଛି। ହାଲକା ଟିକେ ପାଣି ଦେଇଦେବା ଯେହେତୁ ଗରମ ଭାତରେ ଖାଉଛେ ସେଥିପାଇଁ ଟିକେ ହାଲକା ଟିକେ ପାଣି ଦେଇଦେବା। ନା ନା ବେଶୀ ପାଣି ଦେବ ହାଲକା ଟିକେ ପାଣି ଗ୍ୟାସ୍ ବି ବଢ଼େଇଦେବା। ସେ ଟିକେ ଫୁଟିବ। ଫୁଟିଲା ପରେ ଧନିଆ ପତ୍ର ପକେଇବା। ଆଜି ନା ଦେଇଛ ନା ଆଜି ନା ଧନିଆ ପତ୍ର ଆମେ ଟିକେ ଗାର୍ନିସିଂ କରିଦେବା। ଦେଖନ୍ତୁ ଆମ ତରକାରୀ ହେଇ ଆସିଲା। ଆମ ରେଡ଼ି ହେଇଗଲା ଆମ ମସରୁମ୍ ଆଳୁ ତରକାରୀ। ଆସନ୍ତୁ ଏବେ ସାଙ୍ଗେ ସାଙ୍ଗେ ମିଶିକି ସମସ୍ତେ ଖାଇବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ନମସ୍କାର।